ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼ମା ଶାରଳା ମନ୍ଦିର ସମ୍ମୁଖରେ ଗଢ଼ି ଉଠିଥିବା ବ୍ୟବସାୟିକ କେନ୍ଦ୍ରରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିବାରେ ଲାଗିଛି, ଯାହାଫଳରେ ମାଆଙ୍କ ପ୍ରାଙ୍ଗଣ ଚତୁଃପାର୍ଶ୍ୱରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ସୂଚନା ମୁତାବକ କିଛିଦିନ ପୂର୍ବରୁ ସେଠାରେ ଥିବା ଏକ ଔଷଧ ଦୋକାନ ଭଙ୍ଗାରୁଜା ସହିତ ଲୁଟ୍ ଏବଂ ମରଣକଳା ଆକ୍ରମଣ ହୋଇଥିବା ବେଳେ ଗତ 22/11 ମାଆଙ୍କୁ ଦର୍ଶନ କରିବାକୁ ଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକ ସହିତ ଝଙ୍କଡ଼ ଜଣେ ବ୍ୟବସାୟୀଙ୍କ ମଧ୍ୟରେ ଗଣ୍ଡଗୋଳ ସହିତ ମାରପିଟ୍ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ଆସିଥିବା ଶ୍ରଦ୍ଧାଳୁ ତାଙ୍କୁ ମରଣାତ୍ମକ ଆକ୍ରମଣ ସହିତ ଅସଭ୍ୟ ବ୍ୟବହାର କରାଯାଇଛି ବୋଲି ତିର୍ତ୍ତୋଲ ଥାନାରେ ଏତଲା ଦେଇଥିବା ବେଳେ ଅଭିଯୋଗକାରୀ ତରଫରୁ ଆମକୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷେ ଅଭିଯୋଗ ଆସିଥିବା ଦୋକାନୀର କହିବାନୁଯାୟୀ ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ରୂପ ଦିଆଯାଇ ବଦନାମ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ମୋର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୋର ଆଶା ପ୍ରଶାସନ ନିରପେକ୍ଷ ଭାବେ ତଦନ୍ତ ନିଶ୍ଚିତ ଭାବେ କରିବ। ତେବେ ଦୋକାନୀଙ୍କ କହିବା ଅନୁଯାୟୀ ସେଦିନ କଣ ଘଟଣା ହୋଇଛି ତାଙ୍କୁ ମୋର ସମୟରେ ଜଣେ ଅଜଣା ବ୍ୟକ୍ତି ଯାହାକୁ ମୁଁ ଚିହ୍ନିନି, ଗୋଟେ ଛୋଟ ପିଲାକୁ ନେଇକି ଆସିଲି, ପହଞ୍ଚିଲି। ମୁଁ ଦୋକାନ ଥିଲି, ସେ ଖେଳନା ଦେଖାଦେଖି କରିବା ଭିତରେ ମୁଁ ବାହାରୁ ପଇସା ଲାଗିଲା, ପଇସା କରିବା ପାଇଁ ଗଲି। ମୁଁ ଆସିଲାକୁ ସିଏ ମୋ ଦୋକାନ ଭିତରେ ପଶିକି କ୍ୟାସ୍ ବାକ୍ସ ଖୋଲିକି ପଇସା ବାହାର କରୁଛନ୍ତି। ଦେନ୍ ମୋତେ ଅଚାନକ ଦେଖିଲେ ନିଧୁମ ପାଖରୁ ଦୌଡ଼ିକି କେମିତି ଖସିଯିବି ଲାଗିଲି। ମୁଁ ମୋ ଭାଇ ପ୍ରଭାତ ରାଉଳକୁ ଡାକିକି ଯେତେବେଳେ ଡାକିବାକୁ ଗଲି, ଏମିତିକି ସେ ଅଜଣା ବ୍ୟକ୍ତିକି ମୁଁ ଚିହ୍ନି, ସେ ମୋ ଦୋକାନ ଭିତରେ ଆମର ପଶିଲା, ସେ ପଇସା ପତ୍ର କରିକି କାହିଁକି ପଳେଇଲାକୁ ଉଡ଼ିଲି ଆମ ସେ ମନ୍ଦିର ଶାଳା ମନ୍ଦିର ପୋଖରୀ କରିକି। ସେଠି ଆମ ଭାଇଙ୍କର ମୋର ତାଙ୍କୁ ଅଟକେଇଲି କି ଆମ ଦୋକାନରେ ଆମେ ନାହୁଁ ଉପସ୍ଥିତ, ତୁମେ କେମିତି ଆମ ଦୋକାନ ଭିତରେ ବସିଥିଲ, କିନ୍ତୁ ମୁଁ କେଉଁ ଦୋକାନକୁ ଯାଇନି। ଏମିତି କହିକି ହଠାତ୍ ଗୋଟେ ସାଇକେଲ ମୋ ଉପରକୁ ଫୋପାଡ଼ିଲା, ଯାହାଫଳରେ କି ମୋତେ ବି 2 ଜବଡ଼ା 3 ଜବଡ଼ା ଦେଇକି ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲେ ତା ଆମ ଭିତରେ ବୁଢ଼ାବୁଢ଼ି ହେବା ଭିତରେ ତାଙ୍କର ପୋଲିସବାଲା ଆସି ପହଞ୍ଚିଗଲେ। ପୋଲିସବାଲା ସେଠି ପହଞ୍ଚାଇଲା ପରେ ତାଙ୍କୁ ଥାନାକୁ ନେଇ ଆସିଲେ। ସେଠୁ ତାପରେ ମୁଁ ଅଭିଯୋଗ କାଗଜ ଲେଖିଥାଏ ପରେ ବି ମୁଁ କଥା ଏପର୍ଯ୍ୟନ୍ତ କିଛି ଶୁଣାଯାଇନାହିଁ। ପୋଲିସ ମୋତେ ହଠାତ୍ ଓଲ୍ଟି କହିଛି ଯେ ତୁମେ ବାନ୍ଧିକିରି ଭିତରକୁ ପଠାଇଦେବି। ଆଉ ଏମିତି ଯେହେତୁ ବିଜେପିର ମୁଁ ମୁଖ୍ୟ କାର୍ଯ୍ୟକର୍ତ୍ତା ହିସାବରେ ଆଜ୍ଞା ମୋତେ ଅଣଦେଖା କରାଯାଉଛି। ଆଉ ଏଠି କିଛି ଆକର୍ଷଣମୂଳକ ଅଭିଯୋଗ ନିଶ୍ଚିତ ଭାବେ ବିଗତ ଦିନରେ ବି ଘଟିଛି, ଏଥିରେ ବି କନକୁ ଆଉଷ୍ଟ ଯାଇ ପହଞ୍ଚିଲା କି କେହି ନଥିଲେ। ମହାନ୍ତି ବାବୁ ମାନେ କନଷ୍ଟେବଲ ଥିଲେ, ସେ କହିଲେ କ'ଣ ହେଇଛି, ମୁଁ କହିଲି ସାର୍ ନା ସାର୍ ନାହାନ୍ତି, ଯାଇଛନ୍ତି ତାଙ୍କର ବାହାରି ଯାଇଛନ୍ତି, ଆସନ୍ତୁ ଆମେ ଏଫ୍ ଆଇ ଆର୍ ରଖିବୁ। ସେଠୁ ମୁଁ ଏପର୍ଯ୍ୟନ୍ତ ଯାଇ ଆସିନାହାନ୍ତି, ମୁଁ ଯାଇ ପୁଣି ଗଲା ପରେ ଫେରିକି ସେଠୁ ଆସିଛି। କିନ୍ତୁ ଏଠି ଯିଏ ଡିସିପି ଆସିଥିଲେ ମନ୍ଦିର ପାଖରେ ମୋତେ ଦେଖା ହେଲେ ଯେ କ'ଣ ହେଇଛି, ରଜନୀକାନ୍ତ ରାଉଳ କି ତାଙ୍କୁ ଡାକ, ସେ ମୋତେ ଦେଖା କରିବେ। ମୁଁ ଯାଇ ସାର୍ ମୁଣ୍ଡିଆ କରିଥିଲି, ମୁଁ ସାର୍ ନମସ୍କାର, ମୁଁ ଦୋକାନକୁ ଯାଇଛି ନା, ତେତେ ମୁଁ ବାନ୍ଧିକି ଆରେଷ୍ଟ କରିକି ପଠାଇବି। ଆଉ ତୁ ବଡ଼ ଭାଇ କଥା ହେଉଛି, ତୁ କି ମୋତେ ଏ କଥା କହିକି ମୋତେ ସେଠୁ ବିଦା କରିଦେଲେ, ମୁଁ ସେଠୁ ପଳେଇବି। ବର୍ତ୍ତମାନ ଯେଉଁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ତ ଏଇ ଅଭିଯୋଗକୁ ଆପଣ କ'ଣ ଖଣ୍ଡନ କରୁଛନ୍ତି? ଏବେ ଯେଉଁ ମୋ ନାଁରେ ଅଭିଯୋଗ ହୋଇଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ବ୍ୟବସାୟୀ ଲୋକ, ଆମେ ସମ୍ପୂର୍ଣ୍ଣ ଗରାକ ଉପରେ ନିର୍ଭର କରୁଛୁ। ଯଦି ଗରାକଙ୍କ ସାଙ୍ଗରେ ଆମେ ଏମିତି ଗଣ୍ଡଗୋଳ କରିବୁ ତାହେଲେ ବ୍ୟବସାୟ ଚାଲିବା ଅସମ୍ଭବ। ସେଥିପାଇଁ ଗରାକ ହେଉଛନ୍ତି ଆମର ଈଶ୍ୱର, ନିଶ୍ଚିତ ଭାବେ ତାଙ୍କୁ ସମ୍ମାନ ଦେବା। ହଁ, ଏଇ ଯେଉଁ କେସ୍ ଘଟିଛି ଆପଣଙ୍କ କ'ଣ କେମିତି କ'ଣ ଦେଖୁଛନ୍ତି, ଏଇଟା କେତେଟା ସତ୍ୟତା ଅଛି? ଆଜ୍ଞା, ଏଇ ଯେଉଁ କେସ୍ ଘଟିଛି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କେସ୍, ଆଦେହରେ କୌଣସି ଆକ୍ରୋଶ ନାହିଁ। କିନ୍ତୁ ଏ ଆକ୍ରୋଶକୁ କିଛି ଦଳୀୟ ଲୋକ ବଢ଼େଇବାକୁ ଚାହୁଁଛନ୍ତି, ଯାଇକି ମୋ ଉପରେ ଗୋଟେ ପ୍ରଭାବ ପକାଇବି। ଯେହେତୁ ଭାରତୀୟ ଦଳୀୟ ମାନେ ଆମେ ବୁଝିପାରୁନୁ, ଦଳୀୟ ମାନେ କ'ଣ? ଆଜ୍ଞା, ଭାରତୀୟ ଜନତା ପାର୍ଟିର ଯେହେତୁ ମୁଁ ମୁଖ୍ୟ କାର୍ଯ୍ୟକର୍ତ୍ତା, ଯିଏକି ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ହୁଁ, ଯେହେତୁ ମୁଁ ବ୍ୟବସାୟଟା କରିଛି, ଆଗକୁ ବ୍ୟବସାୟ ବି ବଢ଼ିଆ ଚାଲୁଛି, ଦିନକୁ ଦିନ ସଫଳ ହେଇକା ବ୍ୟବସାୟରେ ଯାଉଛି, ସେଥିପାଇଁ ଏ ଯେଉଁ ଜିନିଷଟା ଆଜି ଘଟିଛି ଏଇଟା ଯେହେତୁ ସତ୍ୟ ଘଟଣା, ଆକୁ ଗୋଟେ ଅଲଗା ପ୍ରକାର ମୋଡ଼ ନେଉଛି। ଯେହେତୁ ମୋର ବିରୋଧୀ ଦଳ ଯିଏ ଅଛନ୍ତି, ବିଜେଡ଼ିର ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ବିରୋଧ ଗୋଟେ ଏଗ୍ନେଷ୍ଟ କରିକିରି ମୋତେ ଏ ଅଲଗା ପ୍ରକାର ଆକ୍ରୋଶ କରିକିରି କେସ୍ଟାକୁ ମୁଁ ଆଡ଼କୁ ଗତି କରାଉଛନ୍ତି, କେମିତି ମୁଁ ଆଧାରେ ହଇରାଣ ହୁଏ ଆଉ ପରିସ୍ଥିତିରେ ପଡ଼େ, କୌଣସି ଖରାପ ପରିସ୍ଥିତିରେ ପଡ଼େ। କିନ୍ତୁ ମୋର ସେତିକି ପ୍ରଶାସନ ଉପରେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି, ସେ ଯେଉଁଟାକ ଇନଭେଷ୍ଟିଗେସନ୍ କରିକି ତାଙ୍କର ଯେଉଁଟାକ ନ୍ୟାୟ ନେବେ ମୋ ପାଇଁ ଠିକ୍ ହେବ, ଆଉ ଉପଯୁକ୍ତ ନ୍ୟାୟ ମୁଁ ପାଇବି। ତେବେ ଦେଖିବା ବାକି ରହିଲା ପୋଲିସ ପ୍ରଶାସନ ତଦନ୍ତ କରି କାହା କଥାକୁ ସତ୍ୟ ଆଉ କାହା କଥାକୁ ମିଥ୍ୟା ବୋଲି ପ୍ରମାଣ କରୁଛି। ବ୍ୟୁରୋ ରିପୋର୍ଟ, ସନ୍ ଡିଗୋଡ଼ିଆ।